ମାଘ ମାସ ବିଶେଷ ରୂପେ ନଦୀ ପୁଷ୍କରିଣୀ ଆଉ ଜଳସ୍ରୋତଗୁଡ଼ିକ ସହ ସମ୍ପୃକ୍ତ ବୋଲି ଧରାଯାଏ ଆମ ଶାସ୍ତ୍ରରେ କୁହାଯାଇଛି ମାଘେ ନିମଗ୍ନାହା ସଲିଲେ ଶୋଷିତେ ବିମୁକ୍ତ ପାପାହା ତ୍ରିଦିବମ୍ ପ୍ରୟାନ୍ତି ଅର୍ଥାତ୍ ମାଘ ମାସରେ ଯେକୌଣସି ପବିତ୍ର ଜଳାଶୟରେ ସ୍ନାନକୁ ପୁଣ୍ୟ ବୋଲି ଧରାଯାଏ ପୃଥିବୀର ପ୍ରତ୍ୟେକ ସମାଜରେ ନଦୀ ସହିତ ଜଡ଼ିତ କୌଣସି ନା କୌଣସି ପରମ୍ପରା ରହିଛି ନଦୀ ତଟରେ ଅନେକ ସଭ୍ୟତାର ମଧ୍ୟ ବିକାଶ ଘଟିଛି ଆମ ସଂସ୍କୃତି ହଜାର ହଜାର ବର୍ଷ ପୁରାତନ ହୋଇଥିବାରୁ ଏହାର ବିସ୍ତୃତି ଆମ ଏଠି ଅଧିକ ମିଳିଥାଏ ଭାରତରେ ଏପରି କୌଣସି ଦିନ ନଥିବ ଯେଉଁଦିନ ଜଳ ସହ ଜଡ଼ିତ ଉତ୍ସବଟିଏ ପାଳନ କରାଯାଉନଥିବ ମାଘ ମାସରେ ତ ଲୋକେ ନିଜ ଘର ପରିବାର ସୁଖ ସୁବିଧା ତ୍ୟାଗ କରି ପୂରା ମାସଟି ନଦୀ କୂଳରେ କଳ୍ପବାସ କରିବା ପାଇଁ ଯାଆନ୍ତି ଏଥର ହରିଦ୍ୱାରରେ କୁମ୍ଭମେଳା ମଧ୍ୟ ହେଉଛି ଜଳ ଆମ ପାଇଁ କେବଳ ଜୀବନ ନୁହେଁ ଆସ୍ଥା ଆଉ ବିକାଶର ଧାରା ମଧ୍ୟ ପାଣି ଏକ ପ୍ରକାର କଷଟି ପଥରଠୁ ବି ବେଶି ମହତ୍ତ୍ୱପୂର୍ଣ୍ଣ କୁହାଯାଏ ଯେ କଷଟି ପଥର ସ୍ପର୍ଶରେ ଲୁହା ସୁନାରେ ପରିବର୍ତ୍ତିତ ହୋଇଯାଏ ସେହିପରି ଜଳର ସ୍ପର୍ଶ ଜୀବନ ପାଇଁ ଯେତିକି ଜରୁରୀ ବିକାଶ ପାଇଁ ମଧ୍ୟ ସେତିକି ଜରୁରୀ ବନ୍ଧୁଗଣ ମାଘ ମାସକୁ ଜଳ ସହ ଯୋଡ଼ିବାର ସମ୍ଭବତଃ ଆଉ ଏକ କାରଣ ମଧ୍ୟ ରହିଛି ଯେ ଏହା ପରଠାରୁ ଶୀତ ଶେଷ ହୁଏ ଆଉ ଗରମ ଆରମ୍ଭ ହୁଏ ତେଣୁ ପାଣିର ସଂରକ୍ଷଣ କରିବା ପାଇଁ ଆମକୁ ଏବେଠାରୁ ହିଁ ପ୍ରୟାସ ଆରମ୍ଭ କରିବା ଦରକାର କିଛିଦିନ ପରେ ମାର୍ଚ୍ଚ ବାଇଶ ତାରିଖରେ ବିଶ୍ୱ ଜଳ ଦିବସ ବି ପାଳନ କରାଯିବ ମୋତେ ୟୁପିର ଆରାଧ୍ୟଜୀ ଲେଖିଛନ୍ତି ଯେ ବିଶ୍ୱର କୋଟି କୋଟି ଲୋକ ନିଜ ଜୀବନର ବହୁଳାଂଶ ପାଣିର ଅଭାବକୁ ପୂରା କରିବାରେ ହିଁ ଲଗାଇଥାନ୍ତି ବିନ୍ ପାନି ସବ୍ ସୁନ୍ କେବଳ ସେମିତି କୁହାଯାଇ ନାହିଁ ଜଳସଙ୍କଟର ସମାଧାନ ପାଇଁ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରରୁ ସୁଜିତ୍ ବହୁତ ସୁନ୍ଦର ବାର୍ତ୍ତା ମୋ ପାଖକୁ ପଠାଇଛନ୍ତି ସୁଜିତ୍ ଲେଖିଛନ୍ତି ଯେ ପ୍ରକୃତି ଜଳ ରୂପରେ ଆମକୁ ଏକ ସାମୁହିକ ଉପହାର ଦେଇଛି ତେଣୁ ଏହାକୁ ସଂରକ୍ଷଣ କରିବାର ଦାୟିତ୍ୱ ମଧ୍ୟ ସାମୁହିକ ଏହା ଠିକ୍ କଥା ଯେପରି ସାମୁହିକ ଉପହାର ସେହିପରି ସାମୁହିକ ଉତ୍ତରଦାୟିତ୍ୱ ମଧ୍ୟ ସୁଜିତଙ୍କ କଥା ବିଲ୍କୁଲ୍ ଠିକ୍ ନଦୀ ପୋଖରୀ ହ୍ରଦ ବର୍ଷା ବା ଭୂତଳ ଜଳ ଏସବୁ ସମସ୍ତଙ୍କ ପାଇଁ ବନ୍ଧୁଗଣ ଦିନ ଥିଲା ଯେତେବେଳେ ଗାଁରେ କୂଅପୋଖରୀର ଯତ୍ନ ସମସ୍ତେ ମିଳିମିଶି ନେଉଥିଲେ ଏବେ ତାମିଲନାଡ଼ୁର ତିରୁଓନ୍ନାମଲାଇରେ ଏହିଭଳି ଏକ ପ୍ରୟାସ ହେଉଛି ଏଠାରେ ସ୍ଥାନୀୟ ଲୋକେ ନିଜ ନିଜର କୂଅକୁ ସଂରକ୍ଷିତ କରି ରଖିବା ପାଇଁ ଅଭିଯାନ ଚଳାଇଛନ୍ତି ଏହି ଲୋକ ନିଜ ଅଞ୍ଚଳର ବର୍ଷ ବର୍ଷ ଧରି ବ୍ୟବହାର ହେଉନଥିବା ସାର୍ବଜନୀନ କୂଅଗୁଡ଼ିକୁ ପୁଣି ଥରେ ଜୀବନ୍ତ କରୁଛନ୍ତି ମଧ୍ୟପ୍ରଦେଶର ଅଗ୍ରୋଥା ଗାଁର ବବିତା ରାଜପୁତୀ ମଧ୍ୟ ଯାହା କରୁଛନ୍ତି ସେଥିରୁ ଆପଣ ସମସ୍ତଙ୍କୁ ପ୍ରେରଣା ମିଳିବ ବବିତାଜୀଙ୍କ ଗାଁ ବୁନ୍ଦେଲଖଣ୍ଡରେ ରହିଛି ତାଙ୍କ ଗାଁ ପାଖରେ ଏକଥା ଗୋଟିଏ ବହୁତ ବଡ଼ ହ୍ରଦ ଥିଲା ଯାହା ଶୁଖିଯାଇଥିଲା ସେ ଗାଁର ଅନ୍ୟ ମହିଳାମାନଙ୍କୁ ସାଥୀ କଲେ ଏବଂ ହ୍ରଦ ପର୍ଯ୍ୟନ୍ତ ପାଣି ଯିବା ପାଇଁ ଏକ ନାଳ ତିଆରି କରିଦେଲେ ଏହି ନାଳ ଯୋଗେ ବର୍ଷା ଜଳ ସିଧା ହ୍ରଦକୁ ଯିବାକୁ ଲାଗିଲା ଏବେ ଏହି ହ୍ରଦରେ ପାଣି ଭର୍ତ୍ତି ହୋଇ ରହିଛି